जय जगन्नाथ। गुड मॉर्निंग एवरीवन। मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुच्ची। आज हूँ अगस्त मास 10 तारीख गुरुवार। आज सकाल कौन टॉप न्यूज रही चलतु देखि नबा। ता पूर्व समस्त चैनल को सब्सक्राइब करी पाखड़ अल बेल आइकन को दबाई दिंतु कारण जहाँ भी लाटेस्ट इनफर्मेसन रही आपण मैंने सर्वप्रथमें देखिपारे। सहित जो मैंने प्रतिदिन 100-200 टाँव अधिक इनकम करने चाहते बहुत बड़े आप्लिकेसन रही अबस्टक् आप्लिकेसन जो प्रति रेफर आपको 200 टाँचा मिल जहाँ आप बैंक ट्रांसफर करेंगे। भिडियो डिस्क्रिप्सन लिंक अच्छी समस्त जल्दी जल्दी डाउनलोड करके पैसा कमातु। आ चलतु आज के टॉप न्यूज कौन रही देखि ना लेट स्टार्ट। प्रथम अपडेट रही आगामी समय रे गहम एवं चाउल मूल्य ह्रास घटिपे। खाद्य सचिव संजीव चोप्रा सूचना देखते सरकार खोला बजार में अतिरिक्त 50 लक्ष टन गहम एवं 25 लक्ष टन चाउल बिक्री करे। यह मध्यम सरकार निज गोदाम गच्छित गहम एवं चाउल बिक्री करने को जाऊवा सूचना रोचे। परवर्ती अपडेट रोचे आत्मनिर्भर भारत वेब ब्राउजर लॉन्च करे सरकार। गूगल क्रोम एवं मोजिला फायरबॉक्स सहित होब प्रतियोगिता तथ्य रोचे। 2024 शेष सुधा सरकार यही इंडिजियंस ब्राउजर आप्लिकेसन लॉन्च करने को योजना करुवा सूचना रही। परवर्ती अपडेट रोचे आसंता अक्टोबर 5 तारीख रु आरंभ हो दिनिकिया विश्वकप 2023 एथिपाई आईसीसी तरफ जारी होई नुआ सूची। यही सूची रे बदली जाई भारत पाकिस्तान हाई वोल्टेज मैच बोली तथ्य रोचे। तो जहाँकि विश्वकप नुआ सूची अनुसार अक्टोबर 15 तारीख बदल 14 तारीख में खेल यही हाई वोल्टेज मैच बोली सूचना रोचे। अहमदाबाद नरेन्द्र मोदी स्टेडियम मैच खेल निष्पत्ति खेला सुरक्षा को दृष्टि रखी बीसीसीआई एवं आईसीसीआई निष्पत्ति नहीं सूचना रोचे। परवर्ती अपडेट रोचे मृत लोक मिली 2 कोटी टंका पेंशन। सरकारी योजन घोटला काढ़ला सीएचई रिपोर्ट बोली तथ्य रोचे। परवर्ती अपडेट रोचे समवाय समिति मन इच्छा बिक्री करें संपत्ति सरकार लगे कटकणा। पूर्व भली मनमानी करें समवाय समिति निजस् इच्छे चाहिए भी आउ स्थावर संपत्ति को बिक्री करें वर्तमान यह सरकार कटक लगे एने नूतन निर्देशनामा जारी करा सूचना रही। परवर्ती अपडेट रोचे फिक्स डिपोजिट्रे मिलूँ 9% पर्यंत सुध। यही 16 बैंक अफर चेक करूँ तो यही सब बैंक भितर रही सूर्योदय स्मॉल फाइनेंस बैंक, उत्कर्ष स्मॉल फाइनेंस बैंक, फिनकेयर स्मॉल फाइनेंस बैंक, डीबीटी बैंक एटे सीनियर सिटीजन मानक भल सुध मिलू। ता सहित इंडोसइंड बैंक रही जन स्मॉल फाइनेंस बैंक, यूनिटी स्मॉल फाइनेंस बैंक रही कर्णाटक बैंक इत्यादि थिबा सूचना रही। ता सहित आपणकर बैंक ऑफ बड़ौदा पंजाब नेशनल बैंक पक्षर 7.55% सुधहार प्रदान करा जाउछि। परवर्ती अपडेट रोचे सरकारी चाकरी आशाई खुशी खबर। आसंता किछि मास मध्यरे ओडिसा रे बड़ धरणर नियुक्ति आरंभ हेबाकु जाउछि। एने विभिन्न सरकारी विभाग में खाली पड़ा पदवी पूरण हो सब पदवी पूरण ओएसएससी ओडिशा सब ऑर्डिनेट स्टाफ सिलेक्शन कमिशन ए मेगा नियुक्ति ड्राइव आरंभ करने को जाऊवा सूचना रोचे। परवर्ती अपडेट रोचे मंगलवार सुप्रीम कोर्ट एक बड़ राय शुणाई। सर्वोच्च न्यायालय सीधा सीधा कही भल न लगुच्छे तेरे टीवी देखु ना अर्थात जो चैनल आपण को भल लगुनी तेबे सही चैनल देखंतु नाही बोली कहिसंती। परवर्ती अपडेट रोचे खूब शीघ्र बढ़िबा पई जाउची मधुबाबू पेंशन उपभोक्तांकर आर्थिक राशि। आर्थिक राशि वृद्धि करिबा लागि आसीतिबा प्रस्ताव मुख्यमंत्रीक अनुमोदन अपेक्षा रे रहिची। योजना बाबदर अतिरिक्त खर्च को विचार करी मुख्यमंत्रीक अनुमोदन लागि पठा जाइची। आगको रहिची साधारण निर्वाचन, निर्वाचन रे गड़ रक्षा करिबा लागि समस्त पदक्षेप नहीं राज्य सरकार। पुणी थे क्षमता को फेरवा लगे विभिन्न योजना हाथ को नहीं सरकार। से हीपरी मधुबाबू पेंशन योजनार परिसर वृद्धि करने मुख्यमंत्री नवीन पटनायक घोषणा करोजन सामिल होगा जाऊँ 4,13,000 हिताधिकारी हेले योजनार आर्थिक राशि वृद्धि करने लगे दाबी हो आसुची। गत किछि वर्ष मध्यरे दरदाम अधिक वृद्धि पाई आर्थिक राशि वृद्धि करिबार यथार्थता रही। निर्वाचन सांप्रतिक परिस्थिति को दृष्टि रखी जाके राशि वृद्धि हो पारे बोली सूचना रोचे। तो सरकार आसंता कैबिनेट किंबा सेप्टेम्बर मास प्रारंभ में बसवाक जा
ବିଧାନସଭା ଅଧିବେଶନରେ ଏନେଇ ଘୋଷଣା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାହାରାରେ ଓଡ଼ିଶାରୁ 4,600 କୋଟି ଟଙ୍କା ଜମା ବୋଲି ସୂଚନା ରହୁଛି। ସାହାରା ଗ୍ରୁପ୍ର 4 କୋଅପରେଟିଭ୍ ସୋସାଇଟି ଜରିଆରେ ଠକାମିର ଶିକାର ହୋଇଥିବା ଲୋକଙ୍କୁ ଏବେ ଟଙ୍କା ମିଳିବା ଆରମ୍ଭ ହୋଇଛି। ଠକାମିର ଶିକାର ହୋଇଥିବା 10 କୋଟି ଜମାକାରୀଙ୍କୁ 9 ମାସରେ ଟଙ୍କା ଫେରସ୍ତ ଦିଆଯାଇ ପାରିବ ବୋଲି କେନ୍ଦ୍ର ସମବାୟ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ। ଏହି କ୍ରମରେ ଓଡ଼ିଶାରୁ ଲୋକେ ସାହାରାରେ ଅତିକମ୍ରେ 4,600 କୋଟି ଟଙ୍କା ଜମା ରଖିଥିଲେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ୱିଟର ୟୁଜରଙ୍କ ଆକାଉଣ୍ଟକୁ ପଠାଇଛି 20 ଲକ୍ଷ ଟଙ୍କା। ଜାଣନ୍ତୁ କିପରି ରୋଜଗାର କରିବେ ୟୁଜରମାନେ। ତ ଯଦି ଆପଣମାନେ ଟ୍ୱିଟର ବ୍ୟବହାର କରୁଛନ୍ତି, ଆପଣମାନେ ସେଥିରୁ ମଧ୍ୟ ରୋଜଗାର କରିପାରିବେ। ବର୍ତ୍ତମାନ ଏ ତାଲିକାରେ ସାମିଲ ହୋଇଛି ଟ୍ୱିଟର ବା ଏକ୍ସ, ଯାହାର ନାମ ବଦଳା ଯାଇକି ବର୍ତ୍ତମାନ ଏକ୍ସ ରଖାଯାଇଛି। ୟୁଟ୍ୟୁବ ପରି ଟ୍ୱିଟରରୁ ମଧ୍ୟ ଟଙ୍କା ରୋଜଗାର କରାଯାଇପାରୁଛି। ତେବେ ଏଥିପାଇଁ ୟୁଜରକୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାରର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରିପୋର୍ଟ ଅନୁସାରେ ଟ୍ୱିଟର ବର୍ତ୍ତମାନ ୟୁଜରମାନଙ୍କ ସହିତ ଆଡ୍ସ ରେଭିନ୍ୟୁ ସେୟାର କରିବା ଆରମ୍ଭ କରିଛି। ଗତ ସପ୍ତାହରୁ ଏ ସର୍ଭିସ୍ ଆରମ୍ଭ କରିଛି ଏକ୍ସ ବା ଟ୍ୱିଟର। ତେବେ ଏଥିରେ ରୋଜଗାର କରିବା ପାଇଁ କୌଣସି ରିଲ୍ସ ବା ଆପଣମାନଙ୍କୁ ଭିଡ଼ିଓ ବନେଇବାର ଆବଶ୍ୟକତା ନାହିଁ। କୌଣସି ଟ୍ୱିଟର ପୋଷ୍ଟକୁ 15 ମିଲିୟନରୁ ଅଧିକ ଥର ଦେଖାଗଲେ ଏଥିରୁ ରୋଜଗାର କରିପାରିବେ ୟୁଜର। ତେବେ ଟ୍ୱିଟରର ମନିଟାଇଜେସନକୁ ନେଇ ପୂର୍ବରୁ ଘୋଷଣା କରିଥିଲେ ଏଲେନ୍ ମକ୍ସ। ତେବେ ଗତ ମାସରେ ଏହି ପ୍ଲାଟଫର୍ମରେ ଆରମ୍ଭ ହୋଇଛି ରେଭିନ୍ୟୁ ସେୟାରିଂ, ଯାହାଦ୍ୱାରା ବିଭିନ୍ନ ବିଜ୍ଞାପନରୁ ଆସୁଥିବା ଟଙ୍କାର କିଛି ଅଂଶ ୟୁଜରମାନଙ୍କୁ ପ୍ରଦାନ କରାଯିବ। ଭାରତରେ ମଧ୍ୟ ଅନେକ ୟୁଜର ଏହାର ଫାଇଦା ଉଠାଇ ସାରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦ୍ରଯାନ 3କୁ ନେଇ ଆସିଲା ବଡ଼ ସୂଚନା, ଯାହାକି ଗତକାଲି ଜହ୍ନର ସବୁଠାରୁ ନିକଟ 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂର ଚନ୍ଦ୍ରର କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ। ଆସନ୍ତା ଅଗଷ୍ଟ 14 ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3 ବୋଲି ସୂଚନା ରହୁଛି। ଏହିପରି ଭାବେ ଅଗଷ୍ଟ 23 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଲେଜର ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଡିଗ୍ରୀ କଲେଜ ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି, ଗୁଣାତ୍ମକ ଶିକ୍ଷା ପାଇଁ କଲେଜର ସମସ୍ତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ, 7 ଦିନରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଣିପାଗରେ ହେବ ପରିବର୍ତ୍ତନ, 12 ପୁଣି ହେବ ବର୍ଷା ବୋଲି ସୂଚନା ରହୁଛି। 12 କିଛି ପରିବର୍ତ୍ତନର ସମ୍ଭାବନା ରହିଛି, ଆକଳନ କରାଯାଉଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, ଦକ୍ଷିଣ ଆଭ୍ୟନ୍ତରୀଣ ସପ୍ତାହରେ ସମୁଦାୟ ବର୍ଷା ହାରାହାରି 30 ମିମି ହୋଇପାରେ। ଏହି ସମୟରେ ରାଜ୍ୟରେ ସମୁଦାୟ ବର୍ଷା ସ୍ୱାଭାବିକ ଭାବେ ପାଏ 85 ମିମି ହୋଇଥାଏ। ଅଗଷ୍ଟ 12 ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ଫଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 12 3 ଦିନ ବର୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ଦେଶଜ ଅଧିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କର ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିବା ସୂଚନା ରହିଛି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରୀଙ୍କୁ ସୁନିଶ୍ଚିତ କରିବା ଏ ଯୋଜନାର ଲକ୍ଷ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗହମ ମୂଲ୍ୟ 6 ସର୍ବାଧିକ, 50 ଛୁଇଁଲାଣି ଅଟା ଦର, ପାର୍ବଣରେ ହେବ ଆହୁରି ମହଙ୍ଗା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ କିଛି ମାସ ହେବ ଟମାଟୋ ଦର ବଢ଼ିବାରେ ଲାଗିଛି, ଯାହା ଗ୍ରାହକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଟମାଟୋ ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 200 ସ୍ଥିର ରହିଛି, କିନ୍ତୁ ପିଆଜ ଦର ବୃଦ୍ଧି ଯୋଗୁଁ ଏବେ ଲୁହ ବୋହିବା ଆରମ୍ଭ ହୋଇଛି। ପିଆଜ ହଠାତ୍ କିଲୋଗ୍ରାମ ପିଛା 30 ରୁ 80 ପହଞ୍ଚିଥିବା ସୂଚନା ରହୁଛି। ବଜାର ବିଶେଷଜ୍ଞମାନଙ୍କ ଅନୁସାରେ ଅଗଷ୍ଟ 15 ସୁଦ୍ଧା ପିଆଜ ଦାମ କିଲୋଗ୍ରାମ ପିଛା 100 ଅତିକ୍ରମ କରିବ ବୋଲି ସୂଚନା ରହୁଛି। ଏହା ବ୍ୟତୀତ କଞ୍ଚା ଲଙ୍କା, ଧନିଆ ପତ୍ର ଇତ୍ୟାଦି ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଥିବା ସୂଚନା ରହୁଛି।
ବର୍ତ୍ତମାନ ପନିପରିବା କିଣିବା ସାଧାରଣ ଲୋକଙ୍କ ବଜେଟ୍ ବାହାରକୁ ଚାଲିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ମାସରୁ ଶସ୍ତା ହେବ ଟମାଟୋ ଦର ବୋଲି ତଥ୍ୟ ରହୁଛି। କାରଣ ହିମାଚଳ ପ୍ରଦେଶରୁ ଟମାଟୋ ବଜାରକୁ ଆସିବା ପରେ ଦାମ କମ୍ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ତ ଯଦି ଆପଣମାନେ ଚାହୁଁଛନ୍ତି, କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ଯେଉଁମାନେ 14ତମ କିସ୍ତି ପାଇସାରିଛନ୍ତି ସେମାନଙ୍କୁ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବର ମାସରୁ ନେଇକି ଡିସେମ୍ବର ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, ଚେକ୍ କରନ୍ତୁ ଆପଣଙ୍କର ବାଲାନ୍ସ। ତ ଯାହାକି ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ସେମାନଙ୍କ ଆକାଉଣ୍ଟକୁ 2500 ଟଙ୍କା ଜମା କରାଯାଇଥିବା ସୂଚନା ରହୁଛି। ତ ଯାହାକି ବିଭିନ୍ନ ରାଜ୍ୟ ସରକାରୀ ସ୍କିମ୍ରେ ଆପଣମାନଙ୍କୁ ଟଙ୍କା ଟ୍ରାନ୍ସଫର୍ କରିଥିବା ସୂଚନା ରହୁଛି। ବିଶେଷ କରି ଉତ୍ତରପ୍ରଦେଶ ଏବଂ ବିଭିନ୍ନ ରାଜ୍ୟରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି ଆଶା ଦିଦିଙ୍କର ବଢ଼ିବ ଦରମା। ରାଜ୍ୟରେ କାର୍ଯ୍ୟରତ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ସୂଚନା ମିଳିଛି। ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶିରେ ଆଖିଦୃଶିଆ ବୃଦ୍ଧି କରିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି, ଯାହାର ସଙ୍କେତ ବଲାଙ୍ଗୀର ଗସ୍ତ ବେଳେ ଦେଇଛନ୍ତି 5T ସଚିବ ବୋଲି ତଥ୍ୟ ରହୁଛି। ଅଗଷ୍ଟ 15 ତାରିଖରେ ମଧୁବାବୁ ପେନ୍ସନ୍ ସ୍କିମ୍ର ନୂଆ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ପଞ୍ଚାୟତ ମୁଖ୍ୟାଳୟରେ ଏହି ଭତ୍ତା ରାଶି ବଣ୍ଟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ଖୋଲିବ ପ୍ରଥମ ହାଇଟେକ୍ ଆହାର କେନ୍ଦ୍ର। କଟକ ନେତାଜୀ ବସ୍ ଟର୍ମିନାଲରେ ଅତ୍ୟାଧୁନିକ କେନ୍ଦ୍ର, ଶୀତତାପ ନିୟନ୍ତ୍ରିତ କେନ୍ଦ୍ରରେ ମିଳିବ ଭୋଜନ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଖୋଲିବା ପାଇଁ ଯାଉଛି ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର ବୋଲି ସୂଚନା ରହୁଛି। ଶୀତତାପ ନିୟନ୍ତ୍ରିତ ଏହି ବିଲ୍ଡିଂରେ ଏକାସାଙ୍ଗରେ 150ରୁ 200 ଲୋକ ବସି ଖାଇବାର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 ଲକ୍ଷ ପରିବାରଙ୍କୁ ମିଳିବ ଜମି ଅଧିକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକସଭାରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍, ବାଚସ୍ପତିଙ୍କ ନିକଟରେ ଅଭିଯୋଗ କଲେ ବିଜେପି ମହିଳା ସାଂସଦ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5T ସଚିବ ଭିକେ ପାଣ୍ଡିଆନଙ୍କ କଟକ ଜିଲ୍ଲା ଗ୍ରସ୍ତ, ସବୁ କଲେଜ ହେବ ରୂପାନ୍ତରିତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ କେରଳ ରାଜ୍ୟର ନାମ, ବିଧାନସଭାରେ ପାସ୍ ହେଲା ପ୍ରସ୍ତାବ ବୋଲି ସୂଚନା ରହୁଛି। କେରଳର ଅଫିସିଆଲ ନାମ ବଦଳାଇ କେରଳମ୍ ହେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଅକ୍ଟୋବର 1ରୁ ପେନ୍ସନ୍ ଓ ଭବିଷ୍ୟନିଧି ଆବେଦନ ଅନଲାଇନ୍ ମାଧ୍ୟମରେ ବାଧ୍ୟତାମୂଳକ ହେବ। ଆବେଦନକାରୀମାନେ କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ ବୋଲି ତଥ୍ୟ ରହୁଛି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା କର୍ମଚାରୀମାନଙ୍କର ଇ ସେବା ପୁସ୍ତିକା ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗର ପେନ୍ସନ୍ ମଞ୍ଜୁରୀ ଅର୍ଥକାରୀଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ ଦେବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅଡିଟରମାନେ ଏଣିକି କେବଳ ଅଡିଟ୍ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 69,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।